ଏ ସାତ ଦିନ କେତେବେଳେ ଅନ୍ଧାର ହବ? କହିଲେ ସାତ ରାଣ୍ଡି ଯେବେ ହୋଇବେ ମେଳି, ଦିଲ୍ଲୀ ସିଂହାସନ ଭାଙ୍ଗିବ କଳି। ମହାପୁରୁଷ ମଧ୍ୟ ଆଗରୁ କହିଥିଲେ, କହିଲେ ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ, ଇଏ ପେଟ ପୋଷିବା ଉଦ୍ଦେଶ୍ୟରେ କିଛି ଛନ୍ଦି ବାନ୍ଧି କରି କଥା କହି ନିଜର ପେଟକୁ ପୋଷଣ କରୁଛନ୍ତି। କୋଇଲି ମାଳିକ ଆଲୋଚନାରେ ମଧ୍ୟ ଦିଆ ହୋଇଥିଲା ଆଗରୁ ଅଗ୍ନି ବର୍ଷା ହବ। ଇଏ ପୂର୍ବରୁ ଦେଖନ୍ତୁ, ଦୁଇ ମାସ ପୂର୍ବରୁ ଆପଣଙ୍କର ଅଗ୍ନି ବର୍ଷା ହୋଇଥିଲା ନା ନାହିଁ ଆମେ ଆଗରୁ ମଧ୍ୟ କହିଛୁ। ଏହାପରେ ମଧ୍ୟ କହିଥିଲୁ ଜଳ ପ୍ରଳୟ ହବ, କାହିଁକିନା ମହାପୁରୁଷ କହିଛନ୍ତି ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ରାଜସେବାୟତ, ତାପରେ ବିନାଶ ପଡ଼ିବ ଅତି ମରକ। ନା ପିତୃ ମାତୃଶ୍ରାଦ୍ଧ ବୁଡ଼ିବ ସଂସାରୁ, ବାପ ମାଆଙ୍କର କେହି ପିଣ୍ଡ ଦେବେ ନା, ଗ୍ରାମେ ଗ୍ରାମେ ଦିଅ ପୂଜା ରହିବ, ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ତିଆରି କରିଛନ୍ତି ପରା, କଥା କହିବ କି କେବେ? କହିଲେ ସନାତନ ଧର୍ମ ଚୋରି ହୋଇଯିବ, ଶୁଣରେ ବ୍ରଜତ ନଈ। ହେ ବ୍ରଜତ ନଈ, ଆକୁ ରାମଦାସ କରି ରାମରେ କଳିଯୁଗର ଯୁଗାନ୍ତ ସମୟ ଯେତେବେଳେ ହବ ନା, ସମସ୍ତେ ସନାତନ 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 ହେବେ, କିନ୍ତୁ ସନାତନ ଧର୍ମ ଚୋରି ହୋଇଯିବ। ସୂର୍ଯ୍ୟ ଚନ୍ଦ୍ରଙ୍କ ତଳେ ଯେତିକ ରହିଲେ ଆମେମାନେ ସମସ୍ତେ ହେଉଛୁ ହିନ୍ଦୁ। ଯେଉଁଦିନ କର୍ମକାଞ୍ଜଳି ନ ହୋଇଯିବ, ଠାକୁର ପୂଜା ଦେବାର୍ଚ୍ଚର ପୂଜା କିଛି ହବ ନାହିଁ, ସେଇଦିନ କଳିଯୁଗର ଶେଷ ହବ। ନନା ନମସ୍କାର। ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦ ଇଚ୍ଛା ତାହା ପୂର୍ଣ୍ଣ ହେଉ। ଆଚ୍ଛା ନନା, ମାଳିକା ଅଚ୍ୟୁତାନନ୍ଦଙ୍କର ମାଳିକା ପଞ୍ଚସଖାଙ୍କର ଯାହା ଲେଖି ଯାଇଛନ୍ତି ଗ୍ରନ୍ଥ ଆଜ୍ଞା, ତାହା ତିନିଟା ସତ୍ୟ, କିନ୍ତୁ ଠିକ ସମୟରେ ଠିକ ଜିନିଷ ହେଉନାହିଁ କାହିଁକି? ମାଳିକା ଯେଉଁମାନେ ମାଳିକାକାର ମାନେ କହୁଛନ୍ତି ବାସ୍ତବିକ ସତ୍ୟ, ଆମେ ଯଦି ତାକୁ ଅନୁଧ୍ୟାନ କରିବା, ତାକୁ ଯଦି ଅନୁସରଣ କରିବା, ଠିକ ସମୟରେ ଠିକ ଜିନିଷ ହେଉନାହିଁ। ଆଉ କୌଣସି ଘଟଣା ହେଲା ପରେ ସମସ୍ତେ କହୁଛନ୍ତି ଦେଖ ମାଳିକାରେ ବନ୍ୟା ଥିଲା, ବାହାନଗା ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ହେଉ କି କୌଣସି ପ୍ରକାର ବାତ୍ୟା ହେଉ ବା କୌଣସି ପ୍ରକାର ଗୋଟେ ସଙ୍କଟ ସମସ୍ୟା ଆସୁ, ଯାହା ବି ହେଉ, ସମସ୍ତେ ଆଜ୍ଞା ହେଲା ପରେ କହୁଛନ୍ତି ଆଜ୍ଞା ଇଏ ମାଳିକାରେ ଅମକ ଶିବକଳ୍ପରେ ଥିଲା, ସେ ଚକଡ଼ା ମଡ଼ା ନେଇ ଥିଲା, ପଟା ମଡ଼ା ନେଇ ଥିଲା, କିନ୍ତୁ ତା ପୂର୍ବରୁ ଗୋଟିଏ ବ୍ୟକ୍ତି କେହି କହୁନାହାନ୍ତି। ଆଉ କହୁଛନ୍ତି ଯେଉଁ ସମୟ ହେବା କଥା ସେ ସମୟରେ ହେଉନାହିଁ, କାହିଁକି ଏହାର ବ୍ୟତିକ୍ରମ ବାସ୍ତବିକ? ଆଉ କ'ଣ କ'ଣ ଘଟଣା ମାନ ବାସ୍ତବ ନିରାଟ ସତ୍ୟ କେବେ ହେବ? ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦ ଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ। ଯାହା ହଉ, ପ୍ରକାଶ ବାବୁ ଆପଣ ଭଲ କଥାଟିଏ ପଚାରିଲେ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର କହିବା କଥା ହେଉଛି ଯେଉଁଗୁଡ଼ିକ ମାଳିକାରେ ହେଲା ପରେ କଥାକାର ଭାଇମାନେ କହୁଛନ୍ତି ଏଗୁଡ଼ିକ ମାଳିକାରେ ଥିଲା, କିନ୍ତୁ ଯେଉଁ କଥାକାର ଭାଇମାନେ କହୁଛନ୍ତି ସେମାନେ ପ୍ରକୃତ ମାଳିକା ଗ୍ରନ୍ଥକୁ ଦେଖିନାହାନ୍ତି ବୋଲି ମୋର ବିଶ୍ୱାସ। କାହିଁକି ନା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହନ୍ତି 3678 ଗୀତା ବଂଶାନୁସତ୍ତ ବିଂଶରେ ଉପବଂଶାନୁ ଯେ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତଖଣ୍ଡରେ, ଇଏ ପଦ୍ୟା ପଦ୍ୟା ଭଳି ଲକ୍ଷେ କଜ ଗ୍ରନ୍ଥ, ଏସବୁ କୃଷ୍ଣ ମହିମା ତୁ ଆଗେ କହିଲି ବରଜ ସୂତରେ ଏ ବ୍ରହ୍ମ ସାରସ୍ୱତ ସିନା। ଯଦି 185,000 ଗ୍ରନ୍ଥ କେହି କେହି କୁହନ୍ତି ମହାପୁରୁଷ ଲେଖିଛନ୍ତି, କେହି କୁହନ୍ତି 100,000 ଗ୍ରନ୍ଥ ଲେଖିଛନ୍ତି, ଯାହା ହଉ ଆମର ସେ 185,000 ଗ୍ରନ୍ଥକୁ ଦେଖିବା ପାଇଁ ମଧ୍ୟ ଆମର ଆୟୁଷ ନାହିଁ। କାହିଁକିନା ଆମମାନଙ୍କର ଆୟୁଷ ହେଉଛି 100+ 100 ବର୍ଷ, 120 ବର୍ଷ ବୋଲି ଆମର ଜାତକାର ମାନେ କହନ୍ତି, ଗଣିତାଚାର୍ଯ୍ୟ ମାନେ କହନ୍ତି କି ସେଥିରୁ ବାଲ୍ୟରୁ ଆପଣଙ୍କ 10 ବର୍ଷ ଛାଡ଼ି ଦିଅନ୍ତୁ, ପୌଗଣ୍ଡରୁ ଆପଣଙ୍କ 10 ବର୍ଷ, ବୃଦ୍ଧକାଳରୁ 10 ବର୍ଷ ଛାଡ଼ି ଦିଅନ୍ତୁ, ବାକି ଆପଣଙ୍କର 100 ବର୍ଷ। ଇଏ 100 ବର୍ଷ ଭିତରେ ଆପଣ 185,000 ଗ୍ରନ୍ଥ ପ୍ରକାଶ ବାବୁ ଦେଖିପାରିବେ କି? ପଢ଼ିବା କଥା ଦୂରର, ଆପଣଙ୍କ ଆୟୁଷ ଥିବା ଭିତରେ ଗୋଟେ ଗ୍ରନ୍ଥ ମଧ୍ୟ ତୁମେ ପଢ଼ିପାରିବ ନାହିଁ କି? ଦେଖିବା କଥା ତ ଦୂରର। ଯଦି 185,000 ଗ୍ରନ୍ଥ ଭିତରୁ କେହି ସମସ୍ତେ କିଛି କିଛି ଗ୍ରନ୍ଥ ପାଇଛନ୍ତି ବା ପଢ଼ିଛନ୍ତି ବା ଜାଣିଛନ୍ତି, ଯେତିକିଟା ଜାଣିଛନ୍ତି ତା ଭିତରେ ସେ ବହୁତ ଗୁଡ଼ିଏ ବାହୁଲ୍ୟ କଥା ମଧ୍ୟ କହୁଛନ୍ତି ବୋଲି ମୋର ବିଶ୍ୱାସ। କାହିଁକି ଦେଖନ୍ତୁ, ସମସ୍ତେ କହିଲେ 7 ଦିନ ଅନ୍ଧାର ହୋଇଯିବ, ମହାପୁରୁଷମାନେ ପଞ୍ଚସଖାମାନେ କହିଛନ୍ତି, ହାଡ଼ୁ ଦାସ କହିଛନ୍ତି, ଭୀମ ଭୋଇ ମଧ୍ୟ କହିଛନ୍ତି, ମୁଁ ପଦ ବୋଲୁନାହିଁ 7 ଦିନ ଅନ୍ଧାର ହବ। କଳିରେ 7 ଦିନ ଅନ୍ଧାର ହବ ନା ଆଗରୁ କେବେ ହେଇଥିଲା? ଆପଣଙ୍କର ସତ୍ୟ ଯୁଗରେ ଅନ୍ଧାର ହୋଇଥିଲା, ସତ୍ୟ ଅନୁସୟା ସମୟରେ,
କହିଲେ ନ ପାଉ ରାତି ନ ମରୁପତି ଏକ ରାତି ଆଉ ଶପଥ ରାତି। ଅନୁସୟାଙ୍କର ବଚନରେ ଗୋଟିଏ ରାତି ସାତ ରାତି ହୋଇଥିଲା। ଆଉ ଗୋଟିଏ ମଧ୍ୟ ଆପଣଙ୍କର ଗୁପ୍ତ ରାମାୟଣ, ସେଥିରେ ମଧ୍ୟ ଯେତେବେଳେ ଆପଣଙ୍କର ବିଶ୍ୱଳକରଣୀକି ନେଇକି ଆସିଲେ ହନୁମାନ, ସିଏ ମଧ୍ୟ ତାଙ୍କୁ ଗୋଟାଏ ରାତି ମଧ୍ୟ ସାତ ରାତି ମଧ୍ୟ ହୋଇଥିଲା। ଦ୍ୱାପର ଯୁଗରେ ମଧ୍ୟ ଗୋଟାଏ ରାତି ସାତ ରାତି ହୋଇଥିଲା, ଅନ୍ଧାର ହୋଇଥିଲା ସାତ ଦିନ। ଆଜି କଳି ଯୁଗରେ ଶେଷରେ ସାତ ଦିନଟା ଅନ୍ଧାର ହେବ ବୋଲି ଏକଥା ମହାପୁରୁଷମାନେ କହିଛନ୍ତି, କିନ୍ତୁ କେତେ ଦୂର ଠିକ୍ କେତେ ଦୂର ଭୁଲ ସେ କଥାକୁ ଆମେ ଠିକ୍ ଭାବରେ କହିପାରିବା ନାହିଁ। କାହିଁକି ନା ମାଳିକା ଯାହା ଲେଖା ହୋଇଛି ଆମେ କାଲି ପଢ଼ିଛୁ ଶୁଣିଛୁ, ଆକୁ କିଛି ପରିପ୍ରକାଶ କରିଦେଉଛୁ। ଏ ସାତ ଦିନ କେତେବେଳେ ଅନ୍ଧାର ହେବ କହିଲେ, ସାତ ରାଣ୍ଡି ଯେବେ ହୋଇବେ ମେଳି, ଦିଲ୍ଲୀ ସିଂହାସନ ଭାଙ୍ଗିବ କଳି। ମୋର ତ ଏଠି ଦାସିଆ ବାବା ଧରିଛନ୍ତି ତତ୍ତ୍ୱବୋଧନୀ ଗ୍ରନ୍ଥ, ପୁରୁଣା ତତ୍ତ୍ୱବୋଧନୀ ଗ୍ରନ୍ଥ ଯେ 1952 ଛପା, ତା ଦେହରେ ଦେଖନ୍ତୁ ସେଥିରେ ଲେଖା ହେଇଛି, ସାତ ରାଣ୍ଡି ଯେବେ ହୋଇବେ ମେଳି, ଦିଲ୍ଲୀ ସିଂହାସନ ଭାଙ୍ଗିବ କଳି। ଆଉ ଏବେ ଯେଉଁ ନୂଆ ବହିରେ ଗୋଟିଏ ଲେଖା ହେଇଛି, କହିଲା, ବିଧବା ହୋଇନ ଜୀବନ ନାରୀ କୃତଶ୍ରେଷ୍ଠ ବୋଲି ତାହାକୁ ବୋଲି, ଆହୁରି ହୋଇବ ଭାରତ ସ୍ୱରୀ କର ବାନ୍ଧିବ ସେ ପ୍ରଜାଙ୍କୁ ଧରି। ଦେଖନ୍ତୁ ଗୋଟିଏ ଗୋଟିଏ ବହି ଭିତରେ ଆଜି ଯାହା ଛପା ହେଇଥିଲା ସିଏ ମଧ୍ୟ ଆସିକି ଇଏ ତତ୍ତ୍ୱବୋଧନ ଭିତରେ ସିଏ ମଧ୍ୟ ଠିକ୍ ଭାବରେ ନାହିଁ। 1952 ବହି କି ଦେଖନ୍ତୁ, ଯାହାକୁ କଲିକତା ପ୍ରେସ୍ ଛାପିଥିଲା ସେଥିରେ ଦେଖନ୍ତୁ ଲେଖା ହେଲା, ସାତ ରାଣ୍ଡି ଯେବେ ହୋଇବେ ମେଳି, ଦିଲ୍ଲୀ ସିଂହାସନ ଭାଙ୍ଗିବ କଳି। ଏଥିରେ ଲେଖା ହେଲା ନୂଆ ବହିରେ, ବିଧବା ହୋଇନ ଜୀବନ ନାରୀ କୃତଶ୍ରେଷ୍ଠ ବୋଲି ତାହାକୁ ବୋଲି, ଆହୁରି ରହିବ ଭାରତ ସ୍ୱରୀ କର ବାନ୍ଧିବ ସେ ପ୍ରଜାଙ୍କୁ ଧରି। କହିଲେ ସେଇ ବେଳରେ ଋଷିଆ ଆସିବ, ଋଷିଆ ସେ କାଳେ ଦାରୁର ନିମନ୍ତେ ପଶିବ ଶିବ ଦେଉଳେ, ଦାରୁ ନ ପାଇବ ବାଟ ବଣା ହେବ ମରିବ ମାର୍କଣ୍ଡ ଠାରେ। କହିଲା ବେଦୁଳି ଷ୍ଟେସନ ଶିଆଳତା ଠାରେ ଇଞ୍ଜିନ ହୋଇଛି ଥୁଆ, ତାଅନ୍ତେ ବିଟିସି ଉଜାଡ଼ି ପଶିବ ପଣ୍ଡା ହେବେ କୁଆ ଭୁଆ। ରେଳରେ ଭରିଣ ଦାରୁକୁ ସେ ନେବେ ଲକ୍ଷେ ମାଳ ସୁନା ଦେଇ, ବୈରୀ ଷ୍ଟେସନେ ଇଞ୍ଜିନ ଭାଙ୍ଗିବ ଶୂନ୍ୟ ହେବେ ଭାବଗ୍ରାହୀ। ଯଦି ଏ କଥାଟି ଠିକ୍, ଆଜି ତ କହିଲେ କ'ଣ ରେଳ ଦୁର୍ଘଟଣା ହେଲା, ରେଳ ଦୁର୍ଘଟଣା ହେବା ପରେ ପରେ ଆମର କଥାକାର ଭାଇମାନେ କହିଲେ ମାଳିକାର ଥିଲା। କେଉଁ ମାଳିକାର ଅଛି ମୁଁ ଏପର୍ଯ୍ୟନ୍ତ ଦେଖିପାରିଲି ନାହିଁ। ଗଲି ନେମାଳ ସନା ଭାଇକି ଆମର ପଚାରିଲି ସନାତନ ବାବାଙ୍କୁ, ମୁଁ କହିଲି ଭାଇ ତମେ ତ ହେଉଛ ବଧୁବନରେ ରହିଛ, ତମ ପାଖରେ ଅନେକ ଗୁଡ଼ିଏ ପୋଥି ଅଛି ବହି କିଛି ଅଛି, ଏଇଟା କେଉଁ ବହିରେ ଲେଖା ହେଇଛି ଟିକେ ମୋତେ କହିବ ନା ଭାଇ? କେଉଁ ପୋଥିରେ ତ ସବୁ ନାହିଁ, ଯଦି ଗୋଟିଏ ଜିନିଷ ପୋଥି ଭିତରେ ନାହିଁ ବହି ଭିତରେ ନାହିଁ, ମହାପୁରୁଷ ମଧ୍ୟ ଆଗରୁ କହିଥିଲେ, କହିଲେ ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ, ଇଏ ପେଟ ପୋଷିବା ଉଦ୍ଦେଶ୍ୟରେ କିଛି ଛନ୍ଦି ବାନ୍ଧି କରି କଥା କହି ନିଜର ପେଟକୁ ପୋଷଣ କରୁଛନ୍ତି। ଏ କଥା କହିବାଟା ମୋର ଠିକ୍ ନୁହଁ, କାହିଁକି ଯଦି କାହାର ହୃଦୟକୁ ବାଧା ହେଉଥାଏ ମୋତେ ସେମାନେ କ୍ଷମା କରିବେ ବୋଲି ମୋର ବିଶ୍ୱାସ। ମହାପୁରୁଷ ଆଗରୁ ମଧ୍ୟ କହିଲେ, ଆଗରୁ ମଧ୍ୟ ଆଲୋଚନା ଭିତରେ ହେଇଛି, ନିଜକୁ ପଞ୍ଝାଇ ଅଛୁତ କହି ସଭାରେ ବସିବେ ଚିତା ଲଗାଇ, କହିବେ ଆମ୍ଭେ ଶ୍ରୀ ହରିଭକତ ଆମ୍ଭ ଠାରୁ ଜ୍ଞାନଶିକ ହୋଇବ ମୁକତ। ଯେତେ ଗୁଡ଼ିଏ କଥା ମହାପୁରୁଷ କହିଛନ୍ତି ଏଇଟା ଦେଖନ୍ତୁ ଅକ୍ଷରକ୍ଷରେ ସତ୍ୟ ହେଉଛି ନା ମିଥ୍ୟା ହେଉଛି। ଖାଲି କହିବେ ନାହିଁ କି ଯେ କି ବାଦଲ ନଣ୍ଡା କହିଦେଲା, ବାଦଲ ନଣ୍ଡା କିଛି ନିଜ ତରଫରୁ କହେ ନା, ଯାହା ଆପଣଙ୍କ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଏବଂ ଗ୍ରନ୍ଥର ପ୍ରମାଣକୁ ନେଇକି କହେ। ଗୋଟିଏ ପୁଅ ମୋ ନାଁରେ ଗୋଟିଏ ଚ୍ୟାନେଲ କରିଛି, ସେଥିରେ ମଧ୍ୟ ଗୋଟେ କୋଇଲି ମାଳିକାର ଆଲୋଚନା ଦେଇଥିଲି। କୋଇଲି ମାଳିକା ଆଲୋଚନାରେ ମଧ୍ୟ ଦିଆ ହେଇଥିଲା ଆଗରୁ ଅଗ୍ନି ବର୍ଷା ହେବ, ଇଏ ପୂର୍ବରୁ ଦେଖନ୍ତୁ 2 ମାସ ପୂର୍ବରୁ ଆପଣଙ୍କର ଅଗ୍ନି ବର୍ଷା ହୋଇଥିଲା ନା ନାହିଁ? କେମିତି କଥା ଯେ କି ହେଲା ପରେ କହୁଛନ୍ତି ସେ କଥା ତ ନୁହଁ, ଆମେ ଆଗରୁ ମଧ୍ୟ କହିଛୁ, ଏହାପରେ ମଧ୍ୟ କହିଥିଲୁ ଜଳ ପ୍ରଳୟ ହେବ। କାହିଁକିନା ମହାପୁରୁଷ କହିଛନ୍ତି ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ରାଜସେବାୟତ ତାପରେ ବିନାଶ ପଡ଼ିବ ଅତି ମରକ। ଆଗ କୃଷିକାରୀମାନେ ବିନାଶ ହେବେ, ତାପରେ ଧନିକ ଲୋକ ସବୁ ବିନାଶ ହେବେ, ରାଜସେବାୟତ ତାପରେ ବିନାଶ ହେଲା ପରେ ଅତି ମରକ ପଡ଼ିବ। ଆହୁରି ଗୋଟେ କଥା ମଧ୍ୟ 2 ମାସ ପୂର୍ବରୁ କହିଥିଲି ମୁଁ ସେଇ ମହାପୁରୁଷଙ୍କ କଥାରୁ, କହିଲେ ଉଠେଇ ଆସିବ ବର୍ଷା,
ନଅବରଷୀ ବାରି ତାଷିକୂଳ କାନ୍ଦୁଥିବେ ମୁଣ୍ଡେ ହାତ ମାରି। ଦେଖନ୍ତୁ ଏଇ 20-25 ଦିନ ପୂର୍ବରୁ ଆପଣଙ୍କର କଥା ହେଇଛି ନା ନାହିଁ? ଲୋକ ତଳି ପକାଇଛନ୍ତି, ବର୍ଷା ନାହିଁ, ପାଣି ଟୋପାଏ ପାଇଲେ ନାହିଁ, ମୁଣ୍ଡରେ ହାତ ଦେଇ ବସିଥାନ୍ତି, ପାଣି ଟୋପାଏ ବୋଲେ ଗଛ ଗୁଡ଼ା ତଳି ଗୁଡ଼ା ବଞ୍ଚିବ, ଅନେକ ଯୁଆଡ଼େ ବୋଲେ ଫାଟିଗଲାଣି। ଆଜି ପର୍ଯ୍ୟନ୍ତ ମହାପୁରୁଷ ମୋତେ କହିଛନ୍ତି, ଦେଖୁନାହାନ୍ତି, ଶ୍ରାବଣ ମାସରେ ଫାଟିବ ଭୂଇଁ, ବୈଶାଖ ମାସରେ ଫୁଟିବ କଇଁ। ଭୁଲ କି ଆଜ୍ଞା? ଯେଉଁ କଥା ମହାପୁରୁଷ କହିଲେ ତା ଯେଉଁ ଅକ୍ଷର ଅକ୍ଷରେ ସତ୍ୟ ହେଉଛି ନା ନାହିଁ? ଶିବକର୍ମ ନିଘଣ୍ଟରେ ମଧ୍ୟ ଲେଖା ହେଇଛି, ଯେତେବେଳେ ବାଳୁଙ୍ଗା ବେଉସା ହୋଇବ ପୃଥିବୀ, ଦାରା ପଲଟାଇ କରିବେ ରତି। ପ୍ରକାଶ ବାବୁ, ଯଦି ନିଜର ଗୃହରେ ନିଜ ଅରୁଷରୁ ଗୋଟିଏ ସନ୍ତାନ ଜନ୍ମ ହୋଇଥିବ, ସେ ସନ୍ତାନ ତାର ବାପା ମାଆ କଥା ଦେଇ ଚିନ୍ତା କରିବ, ପିତୃମାତୃଙ୍କୁ ଶ୍ରାଦ୍ଧ କରିବ? ଯଦି ଦାରା ପଲଟାଇ କରିବ, ଆପଣ ଯଦି ସରଚୁନା ବିଲରେ ସରୁଚୁନା ବିହନ ବୁଣିବେ, 1014 ଆପଣ କାଟିବେ କି? ଦାରା ପଲଟାଏ ତ ରତି ଆରମ୍ଭ ହୋଇଯିବ, ଅନ୍ୟ କୂଳରୁ ଆସିକି ତମ କୂଳରେ ଆସିକି ବ୍ରହ୍ମସ୍ଥାପନ ହୋଇଯିବ, ସେତେବେଳେ କ'ଣ ହବ ନା ପିତୃ ମାତୃଶ୍ରାଦ୍ଧ ବୁଡ଼ିବ ସଂସାରୁ, ବାପ ମାଆଙ୍କର କେହି ପିଣ୍ଡ ଦେବେ ନା। ଯେଉଁ ବୈଦିକ ନୀତି ଭିତରେ ଆମେ ଚଳୁଛେ, ଗ୍ରାମେ ଗ୍ରାମେ ଦିଅ ପୂଜା ରହିବ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛନ୍ତି ପରା, କଥା କହିବ କି କେବେ? ଏମାନଙ୍କୁ କିଏ କହିବ ନା ଜଣେ ବାଳୁଙ୍ଗା ବ୍ୟବସାୟ ହୋଇବ ପୃଥିବୀ? ତୁମ ଘରେ ତୁମ କୂଳରେ ଯଦି ତୁମ ଅନୁସରୁ ଗୋଟେ ସନ୍ତାନ ଜାତ ହୋଇଥିବ, ସିଏ ତୁମ ଘରେ ଯେଉଁ ଦେବାଦେବୀ ଅର୍ଚ୍ଚନ ଅଛନ୍ତି ପୂଜା କରୁଛନ୍ତି, ତାକୁ ସବୁଦିନେ ପୂଜାପୂଜି ହେବ। ଯଦି ସେଠି ଅନ୍ୟ କିଛି ଆସି ବିହନ ହେଇଗଲା, ସିଏ ପୂଜାପୂଜି ହେବେ ତ? ବାପା ମାଆଙ୍କର ଶ୍ରାଦ୍ଧ କରିବେ ତ? ବୃନ୍ଦାବତୀ ପୂଜା କରିବେ ତ? ଗ୍ରାମ ଦେବତୀ ପୂଜା କରିବେ ତ? ନା। ତେଣୁ ମୁଁ ସବୁବେଳ ପାଇଁ ଜୋରହସ୍ତ କରି ନିବେଦନ କରି ସବୁ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ କହିଛି, ବୃନ୍ଦାବତୀରେ ପାଣି ଦିଅନ୍ତୁ, ଗ୍ରାମ ଦେବତୀକୁ ଟିକେ ସେବା କରନ୍ତୁ, ବାପ ମାଆଙ୍କର ଯତ୍ନ ନିଅନ୍ତୁ, ବାପ ମାଆଙ୍କର ସେବା କରନ୍ତୁ, ଏବଂ ପ୍ରତ୍ୟେକ ଜନ୍ମଦିନ ମାନଙ୍କରେ କେକ୍ ନ କାଟି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଏକଥା ମୁଁ ପ୍ରତ୍ୟେକ କ୍ଷେତ୍ରରେ କହିଛି। କାହିଁକି କହିଥାଏ ନା, ଆଜି ଯଦି ଗଛ ଠିକ୍ ଥାଆନ୍ତା, ଆମେ ବର୍ଷା ଠିକ୍ ପାଆନ୍ତେ, ଶୀତ ଠିକ୍ ପାଆନ୍ତେ, ଖରା ଠିକ୍ ପାଆନ୍ତେ, କିନ୍ତୁ ଗୋଟିଏ ତ ବୃକ୍ଷ ନାହିଁ ନା। ମହାପୁରୁଷ ଅଚ୍ୟୁତ ମଧ୍ୟ କହିଥିଲେ ଭାଇ, କହିଲେ, ସନାତନ ଧର୍ମ ଚୋରି ହୋଇଯିବ, ଶୁଣରେ ବ୍ରଜ ତ ନଈ। ବ୍ରଜ ତୋଟେ କାହାକୁ କହନ୍ତି? ରାମଦାସକୁ କହନ୍ତି, ହେ ବ୍ରଜବାସୀ, ହେ ବ୍ରଜ ସୁଧ, ହେ ବ୍ରଜ ତ ନଈ। ଆକୁ ରାମଦାସ କହିଲେ, ହ ରାମରେ, କଳିଯୁଗର ଯୁଗାନ୍ତ ସମୟ ଯେତେବେଳେ ହବ ନା, ସମସ୍ତେ ସନାତନ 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 ହେବେ, କିନ୍ତୁ ସନାତନ ଧର୍ମ ଚୋରି ହୋଇଯିବ। କିନ୍ତୁ ଆଜି ଦେଖ, ଆମମାନଙ୍କର ଗୀତା, ଆମମାନଙ୍କର ଭାଗବତ, ଆମମାନଙ୍କର ବେଦ, ଇଏ ଯାଇ ଅନ୍ୟ ଦେଶରେ ଯାଇ ବିକ୍ରୟ ହେଲାଣି, କିନ୍ତୁ ଆମେ ସେମାନଙ୍କ ଠାରୁ କିଣିକିରି ସେ ଗ୍ରନ୍ଥ ଆମେ ପାଉଛୁ, ପଢ଼ୁଛୁ। ଇଏ ଆମର ବାବା ଚୋରି ହେଇଗଲା ନାହିଁ କି? ସନାତନ କ'ଣ? ସନାତନ ହିନ୍ଦୁ କ'ଣ? ସନାତନ କ'ଣ? ରବି ତଳେ ଛବି ଯେତେ ହିନ୍ଦୁ ଅଟନ୍ତି ସମସ୍ତେ। ରବି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ଚନ୍ଦ୍ରଙ୍କ ତଳେ ଯେତିକ ରହିଲେ ଆମେ ମାନେ ସମସ୍ତେ ହେଉଛୁ ହିନ୍ଦୁ। ସନାତନ ଆପଣ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଶାସ୍ତ୍ରରେ, ହିନ୍ଦୀ ଶାସ୍ତ୍ରରେ ସୂର୍ଯ୍ୟଙ୍କ ନାଁ ଲକ୍ଷେ ପର୍ଯ୍ୟନ୍ତ ଅଛି। ଆଜି ଆମେ ସୂର୍ଯ୍ୟଙ୍କ ନାଁ 1000 ପର୍ଯ୍ୟନ୍ତ ପାଉଛେ, ନାଇଁ କି ଆଜ୍ଞା? 1008 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ନାଁ ପାଉଛେ, କିନ୍ତୁ ଇଂଲିଶରେ କେଇଟା ନା? ସୂର୍ଯ୍ୟଙ୍କର ନାଁ ଇଂଲିଶରେ କେଇଟା? ଗୋଟିଏ ନାମ ପାଇବେ, ସନ୍। ଇଏ ସୃଷ୍ଟି ଭିତରେ, ଇଏ ପୃଥିବୀ ଭିତରେ ସେ ସୂର୍ଯ୍ୟ ଯାହାକୁ ସନ୍ କହୁଛନ୍ତି, ସେ ଗୋଟାଏ ନା ଦୁଇଟା? ତେଣୁ ଯଦି ସନ୍ ହେଲେ ସୂର୍ଯ୍ୟ, ଇଏ ସୃଷ୍ଟିରେ ଗୋଟିଏ, ଆମେ ତ ତା ତଳେ ଯେତିକ ରହିଛେ ସମସ୍ତେ ହେଉଛେ ହିନ୍ଦୁ। କିନ୍ତୁ ସୂର୍ଯ୍ୟଙ୍କର ବାନା,
ଏ ସନାତନ ବାନା ଇଏ ଜଗତରେ ଉଡ଼ିବ, ଯେତେବେଳେ ଜଗତରେ ଉଡ଼ିବ ସୂର୍ଯ୍ୟଙ୍କର ବାନା। କିନ୍ତୁ ଏ ସନାତନ କ'ଣ ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ସରେ ସତ୍ୟ ଆମ ମାନଙ୍କ ମୁଖରେ ସତ୍ୟ ନାହିଁ, ନାଁରେ ନାମ, ପ୍ରକୃତ ନାମ କ'ଣ ଆମେ ବୁଝିପାରିଲୁ ନାହିଁ। ତୋରେ ତତ୍ତ୍ୱ, ତତ୍ତ୍ୱ କ'ଣ ଆମେ ଜାଣିପାରିଲୁ ନାହିଁ। କିନ୍ତୁ ନରେ ନମ୍ରତା, ଆମମାନଙ୍କର କାହାରି ନମ୍ରତା ଭାବ ଟିକେ ନାହିଁ। ଯଦି ଏ ଚାରିଟା ଥାଆନ୍ତା ତେବେ ସିନା ଆମେ ସନାତନୀ ହୋଇଥାନ୍ତେ ନା। ତେଣୁ ଏ ଚାରିଟାକୁ ମୂଳ ଧୁଆ କରି ପିଣ୍ଡ କରି ବସ, ତେବେ ଆମେ ସବୁଯାକ ସନାତନୀ ହୋଇପାରିବା। ଖାଲି ଆମେ ସନାତନ କହିଲେ ହବ ନା, ଯେ ସନାତନ ଆମେ କହିବା, ସନାତନ ଉପରେ ଆମେ ଲକ୍ଷ୍ୟ ନ ରଖିବା, ସନାତନ କହିଲେ ବୁଝିପାରିବା ନାହିଁ, ସେ ସନାତନ କହିଲେ ଲାଭ କ'ଣ। ଆପଣ ଆଉ ଗୋଟିଏ କଥା କହିଦେଲେ, ମାଳିକାକୁ କହିସାରିଲା ପରେ କାମ ହେଇଗଲା ପରେ ଲୋକ ସବୁ କହନ୍ତି ମାଳିକା ନା, ମିଶ୍ର କେବେ ହେଲେ କହିନଥବ, ପୁରୁଣା କଥାକୁ କେତେବେଳେ ଆଲୋଚନା ଭିତରକୁ ମଧ୍ୟ ଆଣିନଥବ। ଯାହା ଯେତେବେଳେ ମିଶ୍ର କହିଥବ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ କଥାରେ ଅଛି, ଯାହା ନ ଦେଖିବୁ ଦୁଇ ନୟନେ, ପରଦିନ ଯିବୁ ଗୁରୁ ବଚନେ। ପ୍ରଥମରୁ କହିଛି ଏପର୍ଯ୍ୟନ୍ତ ସାଧୁ ସମାଜର ଅଙ୍କ କ'ଣ, ମା ବିରଜାଙ୍କର ଅଙ୍କ କ'ଣ, ଦେବତାମାନଙ୍କର ଅଙ୍କ କ'ଣ, ଆକୁ ଆମେ ଏପର୍ଯ୍ୟନ୍ତ ଧରିପାରିଲୁ ନାହିଁ। ଖାଲି ଜଣଙ୍କ ଅଙ୍କକୁ ନେଇକି ଆମେ ବାଉଳା ହେଉଛେ, ଗଜପତି ରାଜାଙ୍କର ଅଙ୍କକୁ ନେଇକି ଆମେ ଖାଲି ବାଉଳା ହେଉଛେ। କିନ୍ତୁ ଆମେ ତ ଏଇକିନା ଆମ ଭାଇ ଭାଇ ଭିତରେ ଠିକ ନାହିଁ, ଆମ ବାପ ମାଆଙ୍କ ପାଖରେ ଆମେ ମଧ୍ୟ ଠିକ ନାହୁଁ, କାହାରି ଭିତରେ କାହାରି ବର୍ତ୍ତମାନ ଆମେ ଠିକ ଭିତରେ ନାହୁଁ, ଶାନ୍ତିରେ ନାହୁଁ। ଯେତେବେଳେ ଏ ଯେଉଁ ଚାରିଟା କହିଛି, ସତ୍ୟ ଶାନ୍ତି ଦୟା କ୍ଷମା, ଏ ଚାରିଟା ତୁମ ପାଖରେ ଜାଗ୍ରତ ହୋଇ ରହିବ, ସନାତନ ଅର୍ଥକୁ ଠିକ ବୁଝିବ, ସେତେବେଳେ ସବୁ ଆସିଯିବ ଆପେ ଆପେ। ଆକୁ ଆଗ ବୁଝ ଠିକ ଭାବରେ, ତାପରେ ଯାଇକି ତା ଉପରେ କିଛି କହିଲେ, ମୀମାଂସା କଲେ ଯାହା ଯେମିତି ମିଳିବ। ଆମେ ଖାଲି ବାଉଳା ହେଉଛେ, ଇଏ ବାଉଳା ଭିତରେ କିଛି ଫଳ ନାହିଁ। ସମସ୍ତେ କହିବେ, ମହାପୁରୁଷ ମଧ୍ୟ ଆଗରୁ କହିଥିଲେ, ହେଲା ହେଲା ବୋଲି ମହିଦୁ ଲୁକିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲିନ। ପପୁ ଭାଇନା କହୁଥିଲେ, ଆମେ ବ୍ରାହ୍ମଣ, ବ୍ରାହ୍ମଣଙ୍କ ପାଇଁକି କର୍ମକାଣ୍ଡ ନଥବ, ଯେତେବେଳେ କଳିଯୁଗ ସରିଯିବ, ଯେଉଁଦିନ କର୍ମକାଣ୍ଡ ଲିନ ହୋଇଯିବ, ଠାକୁର ପୂଜା ଦେବାର୍ଚ୍ଚନ ପୂଜା କିଛି ହେବ ନାହିଁ, ସେଇଦିନ କଳିଯୁଗର ଶେଷ ହେବ। କିନ୍ତୁ ହେବ ନିଶ୍ଚୟ, ଆଜ୍ଞା ନିଶ୍ଚିନ୍ତ ହେବ। ମହାପୁରୁଷମାନେ ତା ସବୁ ଠାର ଗାର ଦେଇଛନ୍ତି, ଆକୁ ସବୁ ଗୁରୁ କଲେ ଜାଣିବ। ତେଣୁ ସେ ସମୟ ଆସିଲେ ସେ ଆପେ ଆପେ ଫିଟିଯିବ। ଆଚ୍ଛା ନନା, ଆପଣ ତ କହିଲେ ଜିନିଷ ଯେ ସତ୍ୟ ବାସ୍ତବିକ ଲୋକମାନେ ହେଲା ପରେ ହଉ ବା ଆଗରୁ ହଉ ବା ହେଲା ପରେ ହଉ, ଲୋକମାନେ ଅନୁଭବ କରୁଛନ୍ତି ଯେ ମାଳିକା ସତ୍ୟ ବୋଲି। ହଁ, ଏବେ ମାଳିକାକୁ କେହି ମାନୁନଥିଲେ, ଯେତେବେଳେ ବୟାଅଶୀ ମସିହା ପରେ ଆମେ ଧ୍ୟାନ କୁଦରେ ବସୁ, ଅରକିତ ବାବାଜୀଙ୍କ ପାଖରେ ଅନେକ ଗୁଡ଼ିଏ ଗ୍ରନ୍ଥ, ମାଳିକା ଗ୍ରନ୍ଥଠୁ ଆରମ୍ଭ କରି ପୋଥି ପର୍ଯ୍ୟନ୍ତ ସବୁ ମଧ୍ୟ ତାଙ୍କ ପାଖରେ ଥାଏ। ଆମ ପାଖରେ ମଧ୍ୟ କିଛି ପୋଥି କିଛି ଗ୍ରନ୍ଥ ମଧ୍ୟ ଅଛନ୍ତି, ତାକୁ ମଧ୍ୟ ଆମେ ଯେତେବେଳେ ଫିଟେଇକି ଦେଖୁ, ଲୋକଙ୍କୁ କହୁ, ଲୋକ କେହି ବିଶ୍ୱାସ କରନ୍ତିନି। ଅନେଶ୍ୱତ ବାତ୍ୟା ପରେ ସମସ୍ତେ ବର୍ତ୍ତମାନ ଗୋଡ଼ଉଛନ୍ତି, ଆଜ୍ଞା ଆମକୁ ଟିକେ କୁହନ୍ତୁ, ଆମକୁ ଟିକେ କୁହନ୍ତୁ, ଆମକୁ ଟିକେ କୁହନ୍ତୁ। ହଁ, ନେମାଳ ତ ଖାଲି ନୁହଁ, ଏଇଠି ଆପଣଙ୍କର ଅରଙ୍ଗ ଯଶବନ୍ତ ଗୋସ୍ୱାଇଙ୍କ ପାଖକୁ ମୁଁ ଯାଏ, ଗଲା ପରେ ସେଠି ଜଣେ ବାବୁଙ୍କ ଘରେ କିଛି ଭଙ୍ଗା ପୋଥି ତାଙ୍କ ଢିଙ୍କି ଚାଳରେ ଥୁଆ ହେଇଥିଲା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଏଗୁଡ଼ା ସବୁ କ'ଣ ନା, ଏସବୁ ଗୋସ୍ୱାଇଙ୍କର ପୋଥି। ମୁଁ ତାକୁ କାହିଁକି ରଖିଛ, ନା ନଈରେ ନେଇ ପକେଇଦେବ, ଆଉ ତ ନାହିଁ, ଉଇ ଖାଇଗଲାଣି ଫାଳେ ଫାଳେ, ଆଦେହରେ କିଛି ନାହିଁ। ମୁଁ କହିଲି ମୋତେ ପୁଳାଏ ଦେଇଦେଉନ, ସିଏ ପୁଳିଏ ପୋଥି ମୋତେ ଦେଇଦେଲେ, ସେ ଭଙ୍ଗା ପୋଥିରୁ, ସେଇଥିରୁ ପୁଳିଏ ଉଦ୍ଧାର କରି, କିଛି ଅକ୍ଷର ମଧ୍ୟ ମିଳନ୍ତି ନାହିଁ, ଯାହାହେଉ ଯଶବନ୍ତଙ୍କ ଦୟାରୁ ଯବକାଚ ଧରି ତାକୁ ଉଦ୍ଧାର କରି ତିନି ଖଣ୍ଡ ପୁସ୍ତକ ମଧ୍ୟ ଯଶବନ୍ତଙ୍କର ମୁଁ ଉଦ୍ଧାର କରିଦେଇଛି। ଗୋଟିଏ ହେଉଛି କୋଇଲି ମାଳିକା, ଗୋଟିଏ ବ୍ରଜକଳ୍ପ, ଗୋଟିଏ ବସନ୍ତ ମଞ୍ଜରୀ, ଏ ନାଁକୁ ମଧ୍ୟ ତାଙ୍କର ଅଢ଼ଙ୍ଗ ମହନ୍ତ ମଧ୍ୟ ନାମକରଣ କରିଛନ୍ତି। ବହି ତିନି ଖଣ୍ଡ ଧର୍ମଗତ ଷ୍ଟୋର୍ରେ ମଧ୍ୟ ମିଳୁଛନ୍ତି, ତାକୁ ଆପଣମାନେ ତାଙ୍କ ପାଖରୁ ଆଣି ଦେଖିପାରନ୍ତି, ନହେଲେ ଆମ ପାଖକୁ କେତେବେଳେ ଗଲେ ଆମେ ମଧ୍ୟ ଆମ ପାଖରେ ଯାହା ଅଛି ମଧ୍ୟ ଆପଣମାନଙ୍କୁ ଦେଇପାରୁ।
ଆଉ ଖଣ୍ଡେ ପୁସ୍ତକ ମଧ୍ୟ ବାହାରିବ ବୋଲି ଆଶା ଅଛି। ଯଦି ପ୍ରଭୁର ଦୟା ହୁଏ, ଯଶବନ୍ତ ଗୋସ୍ୱାମୀଙ୍କର ଦୟା ହୁଏ, ତେବେ ସେ ପୁସ୍ତକ ଖଣ୍ଡେ ବାହାରିବ। ପ୍ରଭୁଙ୍କର କଥା, ପ୍ରଭୁଙ୍କର ବାଣୀ ଯେତିକି ଏ ଅକିଞ୍ଚନ ଅଧମ ମୂର୍ଖ ଜାଣିଛି, ଆପଣମାନଙ୍କ ପାଖରେ ପରିପ୍ରକାଶ କଲା। ଦୋଷା ଦୋଷ ଥିଲେ କ୍ଷମା କରିବେ ବୋଲି ମୋର ବିଶ୍ୱାସ। ମୋ ବାଣୀଙ୍କୁ ମୁଁ ଏଇଠି ବିଶ୍ରାମ ଦେଉଛି, କ୍ଷମା କରିବେ ଆଜ୍ଞା।